ହ୍ୟାଲୋ ସାଙ୍ଗମାନେ, ଆପଣ ବିଷ୍ଣୁପ୍ରିୟା ମହାପାତ୍ର। ମୁଁ ଆଉ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆମ ନାନୀ ଏଠି ଟିକେ ଡାକିଦେଲେ ତ ମୁଁ ସେଥିପାଇଁ ଟିକେ ଅନେଇଦେଲି। ଆଉ କ'ଣ କହୁଛନ୍ତି ନା ଟିକେ ରୋଷେଇବାସ କ'ଣ ହେବ, ସେଥିପାଇଁ ସେ ବିଷୟ ଟିକେ ପଚାରୁଥିଲେ। ଆଉ ଦେଖନ୍ତୁ, ମୁଁ ଠାକୁର ପୂଜା କରିସାରିଲିଣି। ମୁଁ ଏବେ ଆସିଲି ଟିକେ କ'ଣ ଖାଇ ପିଇ ଦେଇକି କ'ଣ ଯିବି ରୋଷେଇବାସ କରତେ। ଆଉ ଦେଖନ୍ତୁ, ମୁଁ ଏଠି ଠାକୁର ପୂଜା କରିସାରିଲିଣି। ଦେଖନ୍ତୁ କେମିତି କ'ଣ ସଜେଇଛି। ଯଦି ଭଲ ଲାଗିଥିବ, ଗୋଟେ ଛୋଟିଆ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜମାରୁ ଭୁଲିବେନି। ବହୁତ ଦିନ ପରେ ଭିଡ଼ିଓ ଆଣୁଛି, ହେଲା। ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ଆଣୁଛି। ଫୋନ୍ଟା ଟିକେ ଖରାପ ଥିଲା, ବନେଇକି ଫୋନ୍ଟା ମାନେ ଭିଡ଼ିଓଟା ଆଣୁଛି। ଆଉ ଏଠି ରୁଟି ଆଉ ମଟର ତରକାରୀ ବସିକି ଖାଉଛି। ଖାଇ ଖୁଇ ଦେଇକି ଯିବି। ଏଠି ଡାଲମା ବସେଇ ଦେଇକି ଆସିକି ଠାକୁର ପୂଜା କରୁଥିଲି। କରି ଦେଇକି ତାପରେ ଖାଇ ଦେଇକି ଯିବି, ଠାକୁର ପୂଜା ଖାଇ ଦେଇକି ଯିବି ରୋଷେଇ କରତେ। ଡାଲମା ଆଉ ହେଉଛି ଓଉ ଖଟା। ଚାଲନ୍ତୁ ରୋଷେଇବାସ କରିବା। କେମିତି କ'ଣ ସବୁ ରୋଷେଇ କରୁଛି, ଚାଲନ୍ତୁ ଦେଖିବା। ହେଉଛି କ'ଣ ତ ଓଉ ଖଟା ଆଉ ହେଉଛି ମାଛ ଭଜା ହେବ ଆଉ ହେଉଛି ଭାତ ଆଉ ଡାଲମା। ଆଉ ଚାଲନ୍ତୁ ଚାଲନ୍ତୁ, ମୁଁ ଟିକେ ଷ୍ଟାଇଲ୍ ଟିକେ ମାରିଦେଲି, ଦେଖିଲେ କେମିତି କଣ। ଏଠି ଦେଖନ୍ତୁ, ମୁଁ ଡାଲମା କରିସାରିଲିଣି ଅଲରେଡ଼ି, ଦେଖିପାରୁଥିବେ। ଡାଲମା କରିସାରିଲା ପରେ ତାପରେ କ'ଣ ହେବ ତା ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ମୋ ଡୁଗୁ ମାମୁଁ ଶୋଇଥିଲେ, ତା ବଡ଼ ମାମୁଁ କତିରେ ଖେଳୁଥିଲେ। ଖେଳି ସାରିକି ଏବେ ଆସିଲେ ମୋ ପାଖକୁ। ତ ସେ ସରିଲାଣି, ଖାଲି ମାଛଟା ଟିକେ ରହୁଛି। ଖେଳୁଛି ତା ବଡ଼ ମାମୁଁ ପାଖରେ। ଆଉ ଟିକେ ପୁଣି ମାଛ ଭାଜି ସାରିଲେଣି। ଅଳ୍ପ ଭାଜିଛି ଆଉ ଅଳ୍ପ କିଛି ପକେଇଛି, ଅଳ୍ପ କିଛି ଏଥିରେ ଥିଲା। ଏବେ ଖାଇ ଦେଇକି ଆଇଲାଣି ସେଇଟା ଆଉ।